보이지. 보이지 보이지. आज गोटे ये पूजा अच्छे पूजा करते रंग प्रबल कर ये खाली से कथा कहते मामी मीठा खाई दिए एक्चुअली मौसी कौन सी कहीं आसला आसला मैं लोक मैंने बुझे भोग एक्चुअली मो एंगेजमेंट को भी से मैंने यू मैंने लक्की घर नहीं मे जो लड्डू आका यहाँ या तो सी कथ कह धर ना मामी बहुत टी कष्ट हुए मत जो लड्डू बनवा आते रंग देखु डेली से कड़े बाहर मतलब पचारे कौन टा पिंधी या सांगा से अधिक टाइम लगे रेडी हवा को मत कम टाइम लगे तो ब्रेकफास्ट भाभी रुटी आठ सीमे भी बनाऊँच मामी बेली देते मुझे कर मुझे बुद्धिमान पिला देखो आसिक सोई मन कौन खोज पैसा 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 रखी एटा मन ठाकुर सज आसला एटा केतरा कोन खुला हैसा ना देखु छी कोन कोन अछि कोन कोन ने एक्चुअली केन कोलंग लागि गेलो ने और ठाकुर वगैरह पूजा करते काढ़ी दिया हैला केतरा जिंसा ये बही बही भी काढ़ देथिन ने बही चंदन काठ मामी देखियो सुदी तो छड़ जीव देखियो ना ए जेडा एटे तमे उठे नेगी जाइथियो उठे दिया आइथियो बते पान भांगीते मु हेटा नेगी थिनो बते कोडा छुटिया जुटे हाथ कर धरि परि जति के छुटिया थिन ना बडते ने गुटे आमल दिया आइथियो ए जो लग्न सिटौरो हां से गुटे कोटा देतो से मामी नियो पान न भांगियो मुनि नियो पान न भांगियो सार ओ छे रे चल लो हां से दीप मुनि नियो पान न भांगियो आ रे छे ना आउ तो छे कोरा आउ के अंतने से को छे एटा दीटा छे एटा उठे कर हे थियो ए छुटिया रे तम के जन दे दे पोरा एटा ए सापोडे ना मामी सापो काई हो छंदी ठाकुर बाक्सा हम ठीक हम आई मो लक्ष्मी पुराण बहिटा तो लक्ष्मी पुराण आस एटा रखी दोची एटा आरती करू के तो ना हां था ओ केतरा करियो किंतु ए हां मु तमो कहीं डाकुथनी बोले मम्मी एई उडा देखछ ना केन हेई हेई छी सारा कोन रही ना होबो छया एटा मने एई ठाकुर मु भुगो दे देमे गुटे आ एटा थाउ
ठाकुर अर्ग दौचे ना नहीं जाइमि गोटे गोटे रखीदे ठाकुर गोटे रखीमें गोटे ढाकण देमी ଅଲଗା ଦିନେ ନର୍ମାଲ ଡେର ମାନେ ଆଉ କେତେବେଳେ ଭୋଗ ଫୋଗ କଣ ନଗେଇମି ସେଇଟା ଥାଉ ତାହେଲେ ମୋର ଆଉ କଣ ଠାକୁର ଜିନିଷ ଖାଲି ସିଏ ସେଇଠି ଅଛି ଏଇ ଦିନଟା ଆମକୁ ରଖିଦିଅ ନିଅ ଦରକାର ନାହିଁ ଆମର ଠାକୁର ଆକା ଅଛନ୍ତି ମୁଁ ଖୋଲିଦେ କୋଉ ଠାକୁର ଅଛନ୍ତି ରଖୁନି ମୁଁ ମୋ ବାଙ୍ଗାଲୋରରେ ଯୋଉ ଥିଲେ ଠାକୁର ସତରେ ପୁରେଇବା ତ ପୁରେଇବ କାହିଁ ନା ଏଇଟା ତମେ ସେଇ ରଖିନେ ତମେ ଯିବା ଆଗରୁ ମାନେ ସବୁ ଠିକ ଠାକ କରିକି ପ୍ୟାକିଂ କରିଦିଅନ୍ତୁ ଆମକୁ ନେଲା ବେଳେ ଅସୁବିଧା ହୁଅନ୍ତାନି ନର୍ମାଲି ରୋଷେଇ ତ ସକାଳେ ମୁଁ କରିଥିଲି ଆକ୍ଚୁଆଲି ଟିକେ ସକାଳେ ମୁଁ ବହୁତ ଟିକେ ନାହିଁ ବହୁତ ଅଧିକା କାମ କରିଦେଇଛି ମୋ ହିସାବରେ ଇନସେନ୍ସ କିଛି କପଡ଼ା ଥିଲା ଯେଉଁଗୁଡ଼ାକି ତାକୁ ହାତରେ ଧୋଇବାକୁ ହବ ସବୁ ତ ୱାସିଂ ମେସିନ୍ରେ ପଡ଼ିପାରିବନି ଆଙ୍କର କିଛି ଡ୍ରେସ୍ ମୋର କିଛି ଡ୍ରେସ୍ ତାକୁ ସଫା କଲି ଦେନ୍ ଠାକୁର ପୂଜା ଦେନ୍ ଟିକେ ରୋଷେଇ କଲି ବର୍ତ୍ତମାନ ମଧ୍ୟ ସଫା କଲି ରୋଷେଇ ଘର କ୍ଲିନ୍ କଲି ଦେନ୍ ଖାଇକି ଖାଇ ଦେଲି ଯେ ମୋତେ ଏତେ ଜୋରସେ ନିଦ ଲାଗିଥିଲା ଟିକେ ଶୋଇଥିଲି ଭାବିଲି କିଛି କରିବିନି ଦେନ୍ ଆଉ ଆକ୍ଚୁଆଲି ୱେଦର ହିଁ ବହୁତ ସେମିତି ଅଛି ପୁରା ମସ୍ତ ତ ଭାବିଲି ଶୋଇଯିବିନି ତାପରେ ବହୁତ ଟାଇମ୍ ପରେ ମାନେ ଷ୍ଟିଲ୍ କେ 12 ହେଇଗଲାଣି ଭାବିଲି ନାଇଁ ଆଉ ଶୋଇଲେ ହେବନି ଆଉ ଟିକେ ରୋଷେଇ କରେ କାହିଁକି ଲଞ୍ଚ ବନେଇ ବାବା ଯାଇଛନ୍ତି ନା ଯିବା ବାହାରକୁ ବାବାଙ୍କୁ ଖାଇବା ଲେଟ୍ ହେବ ଇଏ ଖାଇଲେ ଇଜ୍ ଜଷ୍ଟ ମାନେ 11:30 ପାଖାପାଖି ରୁଟି ଖାଇଲେ ତ ଖାଇବା ସମସ୍ତେ ଟିକେ ଲେଟ୍ରେ ଖାଇବା ତ ରୋଷେଇ ବି ଟିକେ ଲେଟ୍ ଷ୍ଟାର୍ଟ କଲି କ'ଣ ଦେଖିକି ଡାଲି ଟିକେ କରିବି ଆଉ ଆଜି ବହୁତ ଦିନ ହେବ ମୁଁ ଟମାଟୋ ବାଇଗନ ଚଟନି ଗୋଟେ ବନାଏ ସେଇଟା ଟିକେ ବଡ଼େଇ ଦେଇକି ବନେଇବି ଆଉ ଗୋଟେ କ'ଣ ଭଜିଆ କରିବି ଦେନ୍ ଶାଗ ଫାଗ କ'ଣ ଟିକେ କରିବା ଦେଖିବା ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ ବିଲକୁଲ ବି ଭୁଲିବେନି ଡାଲି ଏଠି ବସେଇ ଦେଇଛି ଟମାଟୋ ବାଇଗନ ବି ଆଣିକି ରଖିଛି ଏଇଟା କ'ଣ ରାତି ପାଇଁ ତଡ଼କାଟା ଭିଜେଇ ଦେଲି ତଡ଼କାଟା ଭିଜେଇ ଦିଏ ସିମେଇଟା ଆଉ ଟିକେ ଥିଲା ତାକୁ ଫ୍ରିଜ୍ରେ ରଖି ସିମେଇ ଥିଲା ଫ୍ରିଜ୍ରେ ତାକୁ ରଖିଦିଏ ଦେନ୍ ଦେଖିବା ତ ଆଜି କରିଦେଲେ ହୁଅନ୍ତା ନନଭେଜ୍ କିନ୍ତୁ ଇଚ୍ଛା ହେଉନି ବନେଇବାକୁ ମମି ଗୋଟେ କୁଆଡ଼େ ଯାଇଛନ୍ତି ବୋଧେ ଯୋଉଦିନ ମତେ ରୋଷେଇ କରିବାକୁ ମନ ନଥାଏ ମୁଁ ଏମିତି ହାଲକା ଫୁଲକା କରିକି ଦେଇ ଏଣ୍ଡ କରିଦିଏ ଆଉ ଆଜି ତ ମୋତେ ବିଲକୁଲ ବି ମନ ନଥିଲା ଷ୍ଟିଲ୍ କରିଛି ସୋ ବି ପ୍ରାଉଡ଼ ଅଫ୍ ମାଇ ସେଲ୍ଫ ନର୍ମାଲି ରୁଟି ମୋର ସରିଯାଇଛି ଏଇଟା ଟିକେ ପରିଷ୍କାର ବନେଇବି ରୁଟି ହେଇଯାଇଛି ମୋର ଆଉ ଏଇଠୁ ବି ତଡ଼କା ପୁରା ରେଡ଼ି ଗଣ୍ଠି ହେଇଗଲା ଯିବା ଏଇଟା ମୁଡ଼ି ଥିଲା ଆଙ୍କୁଟା ଏଇଟା 12 ବର୍ଷ ହେଇଛି ଖସିରିଗଲା ଆଙ୍କୁଟା କରିଥିନି